ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା। ମୋର 2005ରେ ପ୍ରକାଶିତ ରମ୍ୟ ରଚନା ବହି ମହାଦେବଙ୍କ ଚିଲମର ଆଜିର ହାସ୍ୟରସାତ୍ମକ ଗବେଷଣାମୂଳକ ଗଳ୍ପ ବିସ୍ଫୋରଣ। ଜ୍ୟେଷ୍ଠ ମାସର ଉଦୁଉଦିଆ ଦ୍ୱିପ୍ରହର। ଦ୍ୱିପ୍ରହର ବିଜୁଳି ପଙ୍ଖାର ପବନ ବି ଅସହ୍ୟ ବୋଧ ହେଉଛି। କୀର୍ତ୍ତନପୁର ଗାଁର କଲେଜରେ ପଢ଼ୁଥିବା ଏବଂ ବେକାର ହୋଇ ବସିଥିବା ପିଲାମାନେ ଗାଁର ଶେଷ ମୁଣ୍ଡରେ ଥିବା ବହୁତ ପୁରୁଣା ଆମ୍ବ ତୋଟାରେ ଡିଡିଟି ଅଜାଙ୍କୁ ଧରି ତାସ ଖେଳରେ ମାତିଛନ୍ତି। ରାଜାଙ୍କ ସମୟରେ ବହୁତ ପୁରୁଣା ଆମ୍ବ ତୋଟା ସମୟର। ସେତେବେଳର ରାଜା ହିଂସ୍ରଦେବ ମର୍ଦ୍ଦରାଜ ବିଲାତରୁ ଭଲ ଭଲ ଆମ୍ବ ଚାରା ଆଣି ଲଗାଇଥିଲେ। ରାଜାଙ୍କର କେହି ପିଲାପିଲି ନଥିଲେ। ତାଙ୍କ ଅନ୍ତେ ବର୍ତ୍ତମାନ ଏହି ଆମ୍ବ ତୋଟା ଗାଁର କୋଠ ସମ୍ପତ୍ତି। ଏ ବର୍ଷ ପ୍ରାୟ ପ୍ରତ୍ୟେକ ଗଛରେ ଆମ୍ବ ଖୁନ୍ଦି ହୋଇ ଫଳିଛି। ଆମ୍ବ ତୋଟାର ମଝିରେ ଖୁବ୍ ଝଙ୍କାଳିଆ ହୋଇ ବଢ଼ିଥିବା ଦେଶୀ ଆମ୍ବ ଗଛର ନାମ କଞ୍ଚା ସୁଆଦି। କଞ୍ଚା ଥିବା ବେଳେ ଏହି ଆମ୍ବକୁ ଖାଇଲେ ଖୁବ୍ ମିଠା ଲାଗେ। ଗାଁର ଲୋକମାନେ ସେହି କଞ୍ଚା ସୁଆଦି ଆମ୍ବ ଗଛ ଚାରିକଡ଼େ ଗୋଲେଇ କରି ସିମେଣ୍ଟର ମସ୍ତ ବଡ଼ ଏକ ଚାନ୍ଦିନୀ କରିଛନ୍ତି। ଦିନ ଏବଂ ରାତିରେ ଗାଁର ପ୍ରତ୍ୟେକ ଘରର ଲୋକେ ପାଳି କରି ଆମ୍ବ ତୋଟା ଜଗନ୍ତି। ଖରାଦିନ ଦ୍ୱିପ୍ରହର ହେଉ ବା ରାତି ହେଉ, ଚାନ୍ଦିନୀ ଉପରେ କିଏ କିଏ ଗାମୁଛା ବିଛାଇ ଶୋଇ ପେଟ ପୂରା ପବନ ଖାଏ ତ ବା କେହି କେହି ତାସ ପାଲିର ମଜା ଉଠେଇଥାନ୍ତି। କେବେ କେବେ ସନ୍ଧ୍ୟାବେଳେ ସେଠାରେ ଦେଶୀ କୁକୁଡ଼ା ମାଂସର ଝୋଳ ସହିତ ନଡ଼ିଆ ଏବଂ ମୁଗଜାଇ ମିଶ୍ରିତ ଖେଚୁଡ଼ି ଭୋଜି ହୁଏ। ଗାଁର ଲୋକମାନେ ବିଡ଼ିଓଙ୍କୁ କହି କଞ୍ଚା ସୁଆଦି ଗଛର ଅଳ୍ପ ଦୂରରେ ଗୋଟିଏ ନଳକୂପ ବସାଇଛନ୍ତି। ମୋଟାମୋଟି ଭାବେ ଗାଁର ପୁରୁଷ ଲୋକମାନେ ଦ୍ୱିପ୍ରହରରେ ନିଜ ଘରେ ନ ରହି ଏହି ଚାନ୍ଦିନୀଠାରେ ଆସର ଜମାଇ ଛାଇ ଓ ସୁଲୁସୁଲିଆ ଥଣ୍ଡା ପବନର ଆମୋଦ ନେଇଥାନ୍ତି। ଆଜି ଗାଁର ସୁକୁଟା, ପବନା, ଗୋବରା, ମାଧିଆ ଏବଂ ଚେମା ଡିଡିଟି ଅଜାଙ୍କୁ ଧରି ତାସରେ ନୁଣ୍ଡୁରି ଖେଳରେ ମାତିଥାନ୍ତି। ଏହି ଡିଡିଟି ଅଜା ତାଙ୍କ ଗାଁରେ ସମସ୍ତଙ୍କର ପ୍ରିୟ। ତାଙ୍କର ସବୁ ବିଷୟରେ ଅଗାଧ ପାଣ୍ଡିତ୍ୟ। ପ୍ରକୃତରେ ତାଙ୍କ ନାମ ହେଉଛି ବୀରଭଦ୍ର ତ୍ରିପାଠୀ। ତାଙ୍କର ଯୁବକ ଅବସ୍ଥାରେ ସେ ବହୁତ ଲୋକଙ୍କୁ ଦଗା ଦେଇଥିଲେ। ସେବେଠାରୁ ଗାଁର ଲୋକମାନେ ତାଙ୍କୁ ଦଗା ଦିଆ ତ୍ରିପାଠୀ ବା ସଂକ୍ଷେପରେ ଡିଡିଟି ବୋଲି ଡାକନ୍ତି। ଅବଶ୍ୟ ଏବେ ଡିଡିଟି ଅଜାଙ୍କର ସେ ଦଗା ଦିଆ ଗୁଣ ଆଉ ନାହିଁ। ସେଥିପାଇଁ କେହି କେହି ଖେଚଡ଼ ଟଙ୍କା ତାଙ୍କୁ ଥଟ୍ଟାରେ ଡିଡିଟି ଅଜା ଏବେ ଭଲ ହୋଇ ଗ୍ରାମାସୀନ ଅଜା ହୋଇଗଲେଣି ବୋଲି କୁହନ୍ତି। ଦୁଇଟି ବାଜି ତାସ ଫେଣ୍ଟା ହୋଇଛି କି ନାହିଁ, ଖେଳ ଠିକ୍ ଜମି ଆସିଲା ବେଳକୁ କିଏ ଜଣେ ଚୁପଚାପ ବିସ୍ଫୋରଣ କରିବାରେ ଲାଗିଥାଏ। ତାହାର ଗନ୍ଧ ପବନରେ ଖେଳେଇ ହୋଇ ନାକ ଫଟାଇବାରେ ଲାଗିଥାଏ। କିଛି ସମୟ ପରେ ତାସକୁ ଫୋପାଡ଼ି ଦେଇ ନିଜ ନିଜ ଭିତରେ କୁହାକୁହି ହେଉଥାନ୍ତି, ଭାଇ ଯିଏ ଏ କୁକାର୍ଯ୍ୟ କରୁଛି ଶୀଘ୍ର ଏ ସ୍ଥାନ ଛାଡ଼ି ଚାଲିଯାଉ, ଆମେ ଆମର ଆରାମରେ ଟିକେ ଖେଳିବୁ। କିନ୍ତୁ 6 ଜଣଙ୍କ ମଧ୍ୟରୁ ଏ କାଣ୍ଡ କରୁଥିବା ହିରୋ ମଧ୍ୟ ତାଙ୍କ ସହ ମିଶି ସେହିପରି ଆକ୍ସନ୍ କରିବାରେ ବ୍ୟସ୍ତ ଥାଏ। କାରଣ ଧରା ପଡ଼ିଲେ ତାର ପ୍ରେଷ୍ଟିଜ୍ ପଳାଇବ। ସେହି ବିସ୍ଫୋରଣର ବିଚିକୁଟିଆ ଗନ୍ଧ ଯଦି କାର୍ଗିଲରେ ପାକିସ୍ତାନୀ ସୈନ୍ୟଙ୍କ ନାକରେ ସେତେବେଳେ ବାଜିଥାନ୍ତା, ସେମାନେ ମଧ୍ୟ ମୁଶାରଫକୁ ମୂଷା ବନାଇ ପାକିସ୍ତାନ ଫେରି ପଳାଇଥାନ୍ତେ। ଏମାନଙ୍କର ନିଜ ନିଜ ଭିତରେ ଏମିତି ପାଟିତୁଣ୍ଡ ଦେଖି ଡିଡିଟି ଅଜା ସେମାନଙ୍କୁ ଶାନ୍ତ କରାଇ ଏହି ବିସ୍ଫୋରଣ ଉପରେ ନାତିମାନଙ୍କୁ ଯେଉଁ ସାରଗର୍ଭକ ଭାଷଣ ଦେଇଥିଲେ ତାହା ଏହିପରି। ବିସ୍ଫୋରଣର ସଂଜ୍ଞା କ'ଣ? ବିସ୍ଫୋରଣ କାହାକୁ କହିଥାଏ? ତାକୁ ଡିଡିଟି ଅଜା ଯାହା କହିଲେ ତାହା ମୁଁ ଉପସ୍ଥାପନ କରୁଛି। ବିସ୍ଫୋରଣର ସଂଜ୍ଞା ହେଉଛି ଯେଉଁ ବର୍ଣ୍ଣହୀନ ବାୟୁ ପେଟ ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ଯୋଗୁଁ ନିମ୍ନଗାମୀ ହୋଇ ତଡ଼ିତ୍ ବେଗରେ ପେଟ ଭିତରୁ ବାହାରିଥାଏ, ତାକୁ ବିସ୍ଫୋରଣ କହନ୍ତି। ଏହାର ଉତ୍ପତ୍ତି ସ୍ଥଳ ଏବଂ କାରଣ। ପ୍ରତ୍ୟେକ ଜିନିଷର ଯେପରି ଉତ୍ପତ୍ତି ସ୍ଥଳ ରହିଛି, ସେହିପରି ପାକସ୍ଥଳୀ ହେଉଛି ବିସ୍ଫୋରଣର ଉତ୍ପତ୍ତି ସ୍ଥଳ। ଏପରି ହେବାର ମୂଳ କାରଣ ହେଉଛି ଅତ୍ୟଧିକ ଭୋଜନ, ଅଖାଦ୍ୟ ଭୋଜନ ଏବଂ ବେସମୟରେ ଭୋଜନ। ଲକ୍ଷଣ କ'ଣ? ଏହାର କ୍ୟାରେକ୍ଟର କ'ଣ? ଏହା ବର୍ଣ୍ଣହୀନ, ସ୍ୱାଦହୀନ, ବେଳେବେଳେ ଗନ୍ଧବିହୀନ ଏବଂ ବେଳେବେଳେ ତୀବ୍ର ଗନ୍ଧଯୁକ୍ତ। ଏହି ବିସ୍ଫୋରଣରେ ବାୟୁର ସଲଫର ଭାଗ ଅଧିକ ଥାଏ। ବେଳେବେଳେ ଏହା ଶବ୍ଦ କରେ ନାହିଁ, କିନ୍ତୁ ବେଳେବେଳେ ଏହା ପ୍ରଚଣ୍ଡ ଶବ୍ଦ କରେ। ବିସ୍ଫୋରଣର ପ୍ରକାରଭେଦ। Types of ବିସ୍ଫୋରଣ। ବିସ୍ଫୋରଣ ସାଧାରଣତଃ 6 ପ୍ରକାର ଡିଡିଟି ଅଜାଙ୍କର ମତରେ। 1ରେ ଫୁସ୍ ବିସ୍ଫୋରଣ। ଏହି ବିସ୍ଫୋରଣ ବାୟୁମଣ୍ଡଳକୁ ବିନା ଶବ୍ଦରେ ଆସିଥାଏ। ବେଳେବେଳେ ପ୍ରକୃତରେ ଏହାର ଶବ୍ଦ ନଥାଏ, କିନ୍ତୁ ଅନେକ ସମୟରେ ପ୍ରକୃତ ବ୍ୟକ୍ତି ତାକୁ ଆସ୍ତେ ଆସ୍ତେ ବିନା ଶବ୍ଦରେ ଛାଡ଼ିଥାଏ। ଏହି ଫୁସ୍ ବିସ୍ଫୋରଣ ମଧ୍ୟ 2 ପ୍ରକାରର। ପ୍ରଥମ ପ୍ରକାରର କୌଣସି ଗନ୍ଧ ନଥାଏ, କିନ୍ତୁ ଅନ୍ୟ ପ୍ରକାରର ଏପରି ଗନ୍ଧ ହୁଏ ଯେ ବେଳେବେଳେ ପାଖରେ ବସିଥିବା ଲୋକର ବାନ୍ତି ହେବାର ନଜିର ଥାଏ। 2ରେ ଢଁ ବିସ୍ଫୋରଣ। ଏହି ପ୍ରକାର ବିସ୍ଫୋରଣ ହେବା ପୂର୍ବରୁ ପ୍ରଚଣ୍ଡ ଶବ୍ଦ କରିଥାଏ। 3ରେ ଗୋବରିଆ ବିସ୍ଫୋରଣ। ଏହି ପ୍ରକାର ବାୟୁର ଗନ୍ଧ ଠିକ୍ ଗୋବରର ଗନ୍ଧ ଭଳି। ଇଆଡ଼ୁ ସିଆଡ଼ୁ ଏବଂ ପଚାସଢ଼ା ଖାଦ୍ୟ ଖାଇଲେ ଏହି ପ୍ରକାର ବିସ୍ଫୋରଣର ସମ୍ଭାବନା ଅଧିକ ଥାଏ। ତାପରେ ଚୂଡ଼ା କଦଳିଆ ବିସ୍ଫୋରଣ। ଅତ୍ୟଧିକ ଚୂଡ଼ା ଏବଂ କଦଳୀ ଚକଟା ସେବନ କରିବା ଫଳରେ ପାକସ୍ଥଳୀରେ ହଜମ ନ ହୋଇ ବାୟୁମଣ୍ଡଳକୁ ପେଟ ଭିତରୁ ଯେଉଁ ବାୟୁ ଆସେ ତାହା ଏହି ପ୍ରକାରର ଏବଂ ତା'ର ଗନ୍ଧ ଠିକ୍ ଚୂଡ଼ା କଦଳୀ ଚକଟାର ବାସ୍ନା ପରି। 5ରେ ବାରମଜିଆ ବିସ୍ଫୋରଣ। ଅତ୍ୟଧିକ ବାରମଜା ଖାଇ ଖାଦ୍ୟ ଯଦି ପାକସ୍ଥଳୀରେ ହଜମ ହୁଏ ନାହିଁ, ତାହା ଯୋଗୁଁ ଯେଉଁ ବିସ୍ଫୋରଣ ହୁଏ ତାହାର ଗନ୍ଧ ଠିକ୍ ବାରମଜା ଏବଂ ବିଟ୍ ଲୁଣର ମିଶ୍ରଣ ଭଳି। 6ରେ ହେଉଛି ବିଛୁକୁଟିଆ ମିକ୍ସଡ ବିସ୍ଫୋରଣ। ବିଭିନ୍ନ ପ୍ରକାର ଅଖାଦ୍ୟ ପାକସ୍ଥଳୀରେ ପେଶୀ ହୋଇ ଅଜୀର୍ଣ୍ଣ ସୃଷ୍ଟି କରିଥାଏ ଏବଂ ଏହାର ପ୍ରଭାବରୁ ଯେଉଁ ତୀବ୍ର ଗନ୍ଧଯୁକ୍ତ ପବନ ପେଟ ଭିତରୁ ସଞ୍ଚାଳିତ ହୋଇ ଧରାପୃଷ୍ଠକୁ ଆସିଥାଏ ତାକୁ ବିଛୁକୁଟିଆ ମିକ୍ସଡ ବିସ୍ଫୋରଣ କୁହନ୍ତି। ଏହି ପ୍ରକାର ବାୟୁ ଯଦି କୌଣସି କ୍ରିଟିକାଲ ରୋଗୀର ନାକରେ ବାଜେ, ତା'ର ନିଶ୍ୱାସ ବନ୍ଦ ହୋଇ ରାମ ନାମ ସତ୍ୟ ହେ ହୋଇଗଲେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। ତାପରେ ବିସ୍ଫୋରଣର ଉପକାରିତା ଓ ଅପକାରିତା ବିଷୟରେ ବି ଡିଡିଟି ଅଜା ବୁଝେଇଥିଲେ। ଆଗ ଉପକାରିତା ବିଷୟରେ ଟିକେ ଶୁଣିବା। 1ରେ ବିସ୍ଫୋରଣଟି ପାସ୍ କରିଗଲା ପରେ ପ୍ରତ୍ୟେକ ବ୍ୟକ୍ତିକି ଯେଉଁଭଳି ଆରାମ ଲାଗେ ତାହା ଅବର୍ଣ୍ଣନୀୟ। 2ରେ ଯେତେ ଶୀଘ୍ର ଗୁଡ଼ାଏ ଗ୍ୟାସ୍ ବାହାରିଗଲା ପରେ ଲୋକ ଅଜୀର୍ଣ୍ଣ ମୁକ୍ତ ହୁଏ। 3ରେ ଏହାର ଶବ୍ଦ ଯୋଗୁଁ ପାଖରେ ଥିବା ବିଲେଇ ଏବଂ କୁକୁରଙ୍କୁ ଘଉଡ଼ିବାରେ ସାହାଯ୍ୟ କରିଥାଏ। 4ରେ ମଧ୍ୟରାତ୍ରିରେ ଏହାର ଶବ୍ଦ ଶୁଣି ଚୋର ଘର ଭିତରକୁ ପଶିବାକୁ ସାହସ କରେ ନାହିଁ। 5ରେ ଏହି ବାୟୁ ଯୋଗୁଁ ବାୟୁମଣ୍ଡଳରେ କମିଯାଉଥିବା ସଲଫରର ଭାଗକୁ ବଢ଼େଇଥାଏ। 6ରେ ବୈଜ୍ଞାନିକ ପଦ୍ଧତିରେ ଏହାର ଗନ୍ଧ ସଂଗ୍ରହ କରି ହଜମଲା ଟାବଲେଟ୍ ତିଆରି ହୁଏ। 7ରେ ଏହା ବ୍ୟକ୍ତିର ଗୁଣ ଚିହ୍ନିବାରେ ସାହାଯ୍ୟ କରିଥାଏ। ଗୁଣ କେମିତି ଚିହ୍ନିବା ସେ ବିଷୟକୁ ପରବର୍ତ୍ତୀ ଆସିବା ପରେ। ଅପକାରିତା, ଏହାର ଗନ୍ଧ ଯଦି ସିଲେକ୍ଟରଙ୍କ ନାକରେ ବାଜେ ତେବେ ଇଣ୍ଟରଭ୍ୟୁ ସମୟରେ ଲୋକ ସିଲେକ୍ସନ୍ କେବେ ହେଲେ ହୋଇପାରେ ନାହିଁ। 2ରେ ଏହା ଯୋଗୁଁ ଅନ୍ୟ ଲୋକର ବାନ୍ତି ହୋଇ ଶରୀରର ଜଳୀୟ ଅଂଶ କମାଇଥାଏ। 3ରେ ସମସ୍ତେ ନିଜକୁ ସଚ୍ଚୋଟ ଦେଖାଇବା ଫଳରେ ବେଳେବେଳେ ପରସ୍ପର ମଧ୍ୟରେ ଗଣ୍ଡଗୋଳ ସୃଷ୍ଟି ହୋଇଥାଏ। 4ରେ ଏହା ଯୋଗୁଁ ପେଟ ବାମ୍ଫି ପାକସ୍ଥଳୀ ଉପରେ ପ୍ରେସର ପକାଇଥାଏ। ଶେଷରେ ଚେମା ଡିଡିଟି ଅଜାଙ୍କୁ ବିସ୍ଫୋରଣ ଯୋଗୁଁ ବ୍ୟକ୍ତିର ଗୁଣ କିପରି ଜାଣିହୁଏ ପ୍ରଶ୍ନ ପଚାରି ଡିଡିଟି ଅଜା ସେମାନଙ୍କୁ ସେ ବିଷୟରେ ବିଶଦ ଭାବରେ ବୁଝାଇଥିଲେ। କ'ଣ ବୁଝାଇଥିଲେ, କେମିତି ଜାଣିବେ ଲୋକର କ୍ୟାରେକ୍ଟର କ'ଣ? ଖୋଲାଳିଆ ବ୍ୟକ୍ତି, ଯେଉଁ ବ୍ୟକ୍ତି ଲାଜ ନ ରଖି ସମସ୍ତଙ୍କ ସମ୍ମୁଖରେ ପ୍ରଚଣ୍ଡ ଶବ୍ଦ କରି ବିସ୍ଫୋରଣ ଛାଡ଼ନ୍ତି ସେମାନେ ହେଉଛନ୍ତି ଖୁବ୍ ଖୋଲାଳିଆ ଏବଂ ଖୁସ୍ ମିଜାସର ବ୍ୟକ୍ତି। ଏମାନଙ୍କ ବିସ୍ଫୋରଣ ପାଖରେ ପିତା ପୁତ୍ର, ପିତା କନ୍ୟା, ଶ୍ୱଶୁର ଜୋଇଁ, ଶାଶୁ ବୋହୂର ସମ୍ପର୍କ କଳନା କରି ହୁଏ ନାହିଁ। ଏହିଭଳିଆ ବ୍ୟକ୍ତିଙ୍କର ବ୍ୟକ୍ତିତ୍ୱ ହେଉଛି ସର୍ବୋତ୍ତମ। ତାପରେ ଅତ୍ୟଧିକ ଗୋଳମାଳିଆ ଆଉ କ୍ରିଟିକାଲ ବ୍ୟକ୍ତି। ପ୍ରଥମ କାଟାଗୋରୀ ଖୋଲାଳିଆ ଆଉ ସେକେଣ୍ଡ କାଟାଗୋରୀ ହେଉଛି ଅତ୍ୟଧିକ ଗୋଳମାଳିଆ ବା କ୍ରିଟିକାଲ ବ୍ୟକ୍ତି। ଏହି ବ୍ୟକ୍ତିମାନେ ଜାଣିଶୁଣି ସମସ୍ତଙ୍କ ଆଗରେ ଠୁସ୍ ବିସ୍ଫୋରଣ ବିନା ଶବ୍ଦରେ ଛାଡ଼ନ୍ତି ଏବଂ ନିଜେ ନ ଜାଣିଲା ଭଳି ସମସ୍ତଙ୍କ ଆଗରେ ଦେଖେଇ ହୁଅନ୍ତି। ଏହି ପ୍ରକାର ଲୋକମାନେ ବହୁତ ଗୋଳମାଳିଆ ବା କ୍ରିଟିକାଲ ବ୍ୟକ୍ତି। ସାଧାରଣ ଏମାନେ ପ୍ରାୟ ଅଧିକାଂଶ ସମୟରେ ମିଛ କୁହନ୍ତି, ପରଚର୍ଚ୍ଚା କରନ୍ତି, ସ୍ୱାର୍ଥପର ଏବଂ ଅନ୍ୟମାନଙ୍କୁ ଖାଲରେ ପକାଇବାକୁ ଚେଷ୍ଟା କରନ୍ତି। ତାପରେ ତୃତୀୟ ବ୍ୟକ୍ତି ହେଲା କ'ଣ? ଅତ୍ୟଧିକ ଚତୁର ବ୍ୟକ୍ତି। ଯେଉଁ ବ୍ୟକ୍ତି ଗ୍ୟାସ୍ ଛାଡ଼ିବାର ଅଳ୍ପ ସମୟ ପୂର୍ବରୁ ସମସ୍ତେ ବସିବା ସ୍ଥାନରୁ ଉଠି ଏକ ବା ଦୁଇ ନାମରେ ଅଲଗା ଜାଗାକୁ ଯାଇ ଗ୍ୟାସ୍କୁ ପରିତ୍ୟାଗ କରିସାରିବା ପରେ ନିଜ ଜାଗାକୁ ଫେରି ଆସନ୍ତି, ସେମାନେ ଅତ୍ୟଧିକ ଚତୁର ବ୍ୟକ୍ତିରେ ଗଣା। ସେମାନଙ୍କର ଏ ପ୍ରକାର କାରବାରକୁ ଅନ୍ୟ କେହି କିଛି ଟେର୍ ପାଆନ୍ତି ନାହିଁ। ଏହି ପ୍ରକାର ବ୍ୟକ୍ତିମାନେ ସାଧାରଣତଃ ଅନ୍ୟକୁ ହଇରାଣ କରନ୍ତି ନାହିଁ ଏବଂ ଏହି ଗୁଣର ବ୍ୟକ୍ତିମାନେ ଅତ୍ୟଧିକ ଚାଲାକ ଥିବା ଯୋଗୁଁ ସଦାବେଳେ ଉନ୍ନତି କରିଥାନ୍ତି। ବର୍ତ୍ତମାନ ଡିଡିଟି ଅଜା ତ ଅତ୍ୟଧିକ ଚତୁର ବ୍ୟକ୍ତି। ସେ ନାତିମାନଙ୍କୁ ଆଜି ମଧ୍ୟାହ୍ନ ଭୋଜନରେ କ'ଣ ଖାଇଛ ବୋଲି ପଚାରିଥିଲେ। ସଙ୍ଗେ ସଙ୍ଗେ ଶୁକୁଟା କହିଲା, ଆଜି ମୁଁ ମାଛ ଝୋଳ ଏବଂ ଗରମ ଭାତ ଖାଇଛି। ପବନା କହିଲା, ମୁଁ ପଖାଳ ଭାତ ସାଥିରେ ଦହି, ସଜନା ଛୁଇଁ ଭଜା ଓ ବଡ଼ି ଭଜା ଖାଇକି ଆସିଛି। ଚେମା କହିଲା, ମୁଁ ଗରମ ଭାତ ସାଥିରେ କୋଳଥ ଡାଲି ଏବଂ ଇଲିଶି ଶୁଖୁଆର ମଞ୍ଜି ଭଜା ଖାଇକି ଆସିଛି। ଗୋବରା କହିଲା, ମୁଁ ଦହି ପଖାଳ ଏବଂ ଆଳୁ ଭଜା ଖାଇକରି ଆସିଛି। ଶେଷରେ ମାଧିଆ କହିଲା, ମୁଁ ଭାତ, ହରଡ଼ ଡାଲି ଏବଂ ଆଳୁ ଭର୍ତ୍ତା ଖାଇକରି ଆସିଛି। ଏସବୁ ଶୁଣିସାରି ଡିଡିଟି ଅଜା କହିଲେ, ନାତିମାନେ, ଆଜି ଏଠାରେ କିଏ ବିସ୍ଫୋରଣ କରିଛି ମୁଁ ବର୍ତ୍ତମାନ କହିପାରିବି। ଆଜିର ହିରୋ ହେଉଛି ଚେମା। ଏ ବିସ୍ଫୋରଣର ମୂଳ କାରଣ କୋଳଥ ଡାଲିକୁ ଇଲିଶି ମାଛର ମଞ୍ଜି ଭଜା। ଚେମା ଏହା ଶୁଣି ମୁରୁକି ମୁରୁକି ହସୁଥାଏ। ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆଜିର ଗଳ୍ପଟି ଭଲ ଲାଗିଛି, ଏହାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବେ। ଜୟ ଜଗନ୍ନାଥ।